ଜୟ ଜଗନ୍ନାଥ, ନମସ୍କାର। ବାଲିଯାତ୍ରା କହିଲେ କେବଳ ଯେ ଐତିହ୍ୟ, ପରମ୍ପରା, ସଂସ୍କୃତି ଏସବୁ କଥା ବୁଝାଏ ତା ନୁହେଁ। ବାଲିଯାତ୍ରା ହେଉଛି ଏମିତିଆ ଗୋଟେ ଅଜବ ପର୍ବ ଯେଉଁଥିରେ କି ମଉଜ ମସ୍ତି ଅଛି, ପୁରୁଣା ଲୋକ ନୂଆ ଲୋକ ସାଙ୍ଗରେ ଦେଖା ସାକ୍ଷାତ ଅଛି, ପୁରୁଣା ଲୋକ ପୁରୁଣା ଲୋକଙ୍କ ସାଙ୍ଗରେ ଭାବ ବିନିମୟର ସୁଯୋଗ ଅଛି। ତା ସାଙ୍ଗେ ସାଙ୍ଗେ ପୃଥିବୀରେ ଏମିତି ଗୋଟେ ନିଆରା ପର୍ବ ନାହିଁ ଯେଉଁ ପର୍ବ କି ପ୍ରତ୍ୟେକ ସମ୍ପ୍ରଦାୟର ଲୋକ, ପ୍ରତ୍ୟେକ ଜାତି, ପ୍ରତ୍ୟେକ ଧର୍ମ, ପ୍ରତ୍ୟେକ ବର୍ଣ୍ଣ, ପ୍ରତ୍ୟେକ ଲୋକ ୟାକୁ ନିଜର ମୋର ବାଲିଯାତ୍ରା ବୋଲି କହନ୍ତି। ଏତେ ଗୁଡ଼ାଏ ଜିନିଷ ବାଲିଯାତ୍ରାରେ ମିଳେ। ସ୍ତ୍ରୀ ଲୋକମାନେ ପ୍ରାୟତଃ ବର୍ଷକର ଘରକରଣା ଜିନିଷ ଏଠୁ ନେଇଯାଆନ୍ତି। ଉତ୍କଳର ଲୋକମାନେ, କଳିଙ୍ଗର ଲୋକମାନେ, ଓଡ଼ିଶାର ଲୋକମାନେ ବେପାର ବଣିଜ କରିକିରି ସମୃଦ୍ଧ ହେଇଥିଲେ। ସେ ପୁଣି ବେପାର ନିଜ ନିଜ ଭିତରେ ବା ରାଜ୍ୟ ରାଜ୍ୟ ଭିତରେ ନୁହେଁ, ସେ ବେପାର ହେଉଥିଲା ନଈ ପାର ହେଇକି, ସମୁଦ୍ର ପାର ହେଇକିରି ବିଦେଶୀ ଜାଗାରେ ଯାଇ ବେପାର କରିବାର। ବାଲି, ଜାଭା, ବୋର୍ନିଓ, ସୁମାତ୍ରା ଏଇଭଳିଆ ଜାଗାକୁ ଯାଇକି ଓଡ଼ିଆମାନେ ବେପାର କରୁଥିଲେ। ତେଣୁ ଇଏ ଗୋଟେ ବ୍ୟବସାୟିକ ଜାତି। ତେଣୁ ସେଇ ସ୍ମୃତିକୁ ମନେ ରଖିବା ପାଇଁ ନିଶ୍ଚିତ ଭାବରେ ଇଏ ପରମ୍ପରା ଆମ କାନ୍ଧରେ, ଆମ ମୁଣ୍ଡରେ, ଆମ ଛାତିରେ, ଆମ ହୃଦୟରେ, ଆମ ପ୍ରାଣରେ ରହିବାର ଆବଶ୍ୟକତା ଅଛି। ଇଏ କଥା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ତେଣୁ ବାଲିଯାତ୍ରା କେବଳ କଟକିଆଙ୍କର ନୁହେଁ, ସମଗ୍ର ଓଡ଼ିଶାର ଭୌଗୋଳିକ ପରିସୀମା ଭିତରେ ଯେଉଁ ଲୋକ ଅଛନ୍ତି ଏବଂ ସମଗ୍ର ପୃଥିବୀରେ ଯେତିକି ଓଡ଼ିଆ ଅଛନ୍ତି, ସେମାନେ ମିଶିକି ସମସ୍ତେ ଅନ୍ୟମାନଙ୍କୁ ଆମନ୍ତ୍ରଣ କରନ୍ତୁ, ଆସନ୍ତୁ, ଦେଖନ୍ତୁ, ଇଏ ନିଆରାପଣ ଅନୁଭବ କରନ୍ତୁ। ପିଲାବେଳର ସ୍ମୃତି ଟିକେ ରୋମନ୍ଥନ ହେବ, ନୂଆ ନୂଆ ସ୍ମୃତି କିଛି ଆସିବ। ୟଙ୍ଗର ଜେନେରେସନ୍ ଭାବୁଛନ୍ତି ଯେ ଧୂଳିର କଥା, ଧୂଳି ଆସିଯାଉଛି, ଇଏ ହେଇଯାଉଛି, କିଛି ହେବନି। ହୃଦୟରେ ଯେତେବେଳେ ଭଲ ପାଇବା ଆଖି ବାଟ ଦେଇକି ଆପଣ ଦେଖିବେ ଏବଂ ସେଇଠି ଯେତେବେଳେ ଆପଣ ବୁଲିବେ, ସେତେବେଳେ ସବୁ କଥା ଭୁଲିବେ, ଖାଲି ଭଲ ପାଇବେ। ସେ ଭଲ ପାଇବାକୁ ଜାରି ରଖିବା ପାଇଁ ସମସ୍ତଙ୍କୁ ଅନୁରୋଧ, ଏଥର ବାଲିଯାତ୍ରା ଯେମିତି ହେଲେ ଆସିବେ। ଜୟ ଜଗନ୍ନାଥ।